ସ୍ୱାଇଙ୍କ ପେଣ୍ଟିଂ ବିଷୟରେ କିଛି ଶିଖନ୍ତୁ, ସେ ବହୁତ ପୁରୁଣା ପେଣ୍ଟର, ତାଙ୍କୁ କିଛି ଶିଖିବା ପାଇଁ ବି ଆପଣ ଚେଷ୍ଟା କରିପାରିବେ। ଆପଣ କହିଲେ ବି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ମୋ ସହିତ ମେସେଜ କଲେ କମେଣ୍ଟରେ ଜାଣିପାରିବେ, ତାଙ୍କ ନମ୍ବର ଆପଣଙ୍କୁ ସେଣ୍ଡ କରିପାରିବି। ସେ ବହୁତ ପୁରୁଣା ପେଣ୍ଟର, ଆପଣ ତାଙ୍କୁ ଚିହ୍ନିଥିବେ। ଅସ ଭାଇ ପେଣ୍ଟିଂ କିଛି ଶିଖନ୍ତୁ, ଆପଣ ମୋ ଚ୍ୟାନେଲ ଜରିଆରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆମର ଆଜି ପ୍ରୋଗ୍ରାମ ଚାଲିଛି ଡିଙ୍ଗର, ବାଘମାରୀ ଡିଙ୍ଗର। ସେଇ କେଉଁଠି ପ୍ରୋଗ୍ରାମ ଚାଲିଛି? ବାଘମାରୀ ଡିଙ୍ଗର ଆମର ବାହାରୁ, ଆମର ଛିପ ପକାଇବା ପାଇଁ ବର୍ତ୍ତମାନ ଭିତରେ ଆଲା ନାହିଁ, ବସ ଗାଈ ବାହାରକୁ ଯାଉଛନ୍ତି ଛିପ ପକାଇବା ପାଇଁ। ତାଙ୍କ ନାଁ ହେଲା ଟିଙ୍ଗିରି, ଆମ ପାଟିକି ଆସିକି ତାଙ୍କ ନାଁଟା ଆଉ ଗୋଟେ ଚେଞ୍ଜ ହେଇଛି, ମନମାରୀ। ତାଙ୍କ ଭଲ ନାଁ ହେଲା ସୁନୀଲ, ଆଉ ନାଟକରେ ତାଙ୍କ ନାଁ ହେଉଛି ଲବ। ଆପଣ ତାଙ୍କ ପେଣ୍ଟିଂ ଦେଖନ୍ତୁ, ସେ କହିଲ ବର୍ତ୍ତମାନ ଲୋକ ସେ ପେଣ୍ଟିଂ ଚାଲୁ ରହିଛି। ଆମେ ଏଥିରେ ଡିଙ୍ଗରେ ଲୋକ ନାଟକ ଆଜି ମଞ୍ଚସ୍ଥ କରୁଛୁ, ଆଉ କାଲି ତ ଗଲେ ପହରେ ଆମେ ଯିବୁ ବନ୍ଧୁଘର ପାଇ ସାହି, ସେଠି ବି ଲୋକ ନାଟକ ଆମର ରହିଛି। ଶହେ ତାଙ୍କ ତୁଳି ଚ୍ୟାନେଲରେ ବ୍ୟସ୍ତ ଅଛନ୍ତି। ରାକେଶ ଆମର ଯିଏ ସୀତା ପିଲା ମହାନମଧର, ସେ ବର୍ତ୍ତମାନ ଆସି ଆମ ପାଖରେ ଦଣ୍ଡାମାନେ ଅଛନ୍ତି, ଦଣ୍ଡାମାନେ ଯେତେବେଳେ ସେକେଣ୍ଡକୁ ପଇସା ଉଠେନି ଫୋନ, ଜଣେ ଆମ ସୁନିଶାରୁ ଜଣେ ଫୋନ କଲା ଇଟାମାଟିରୁ ଭୁବନେଶ୍ୱରଠୁ କି ଆମ ଲ୍ୟାଣ୍ଡ ଫୋନ କଲୁ ମୁଁ ଇଟାମାଟିରୁ ସିରିଆ ସିରିଆ କହୁଛି ଗିରିଆକୁ ଟିକେ ଫୋନ ଦେଲା, ଆମର ଶେଷ ଗୋଟେ ସେକେଣ୍ଡ ହେଇନି ତାର ଫୋନ ଶେଷ। କିଏ କହୁଛ କ'ଣ ହାଲୋ ଏସବୁ ନାହିଁ, ହାଲୋ ମୁଁ ଇଟାମାଟିରୁ ସିରିଆ କହୁଛି ଗିରିଆକୁ ଟିକେ ଫୋନ ଦେଲୁ। Thank you.
ଶାସକ ହେଇ ଲବ ଔଷଧ ହିନ୍ଦୁ ସୁସଜ୍ଜିତ କରୁଛନ୍ତି। ବହୁତ ବଢ଼ିଆ ସ୍ମାଇଲ୍ କରୁଛନ୍ତି ଆମ ଲବକୁଶ। ଏଇଠି କରିବନି କି ଆଇବ୍ରୋ ସାଇଡ୍ରେ କରିବନି ମେଢା କ'ଣ କଲ ହେଇଟା ସେ ଲୋକ ପ୍ରୋଗ୍ରାମ ହେଉନି ସେ ଲୋକ ଟିକେ ଦେଖିଲେ କେଉଁଠି ଗୋଟେ ଡାକ ଟିକେ ମୋ ପାଖକୁ ଟିକେ ଦେବ ନହେଲେ ଫୋନ୍ କରିଦେବି ତ କହିବାର ଅଛି ନା କାହିଁକି ଆମ ଉପରକୁ ଦୋଷ ହେଇଯିବ କହୁନି ଗୁଣଦାନମାନଙ୍କ ପାଇଁ ସୁବିଧା ନାହିଁ ସେତେବେଳେ କହିବନି ପଇସା ନ କହିବା ଗୁଣଦାନମାନେ କହିବନି କ'ଣ ଯାଇ କହିବା କହିବ ସେ କ'ଣ ଆପଣଙ୍କୁ ସବୁ ଅଛି କହିଦେବା କୁ ଆପଣ ଜାଗା ନାହିଁ ଯଦି କେଉଁ ଜାଗା କହୁଛ ଦେଖ ସାନ କୁଶ ଆସିଲେ ଆମର ସେ ପେଣ୍ଟିଂ ହେବେ ଏଥର ସେଟାକି ପେଣ୍ଟିଂ କର ମୁଁ ପିନ୍ଧିବି ଆଉ ଗୋଟେ ଦୌଡ଼ା ଦୌଡ଼ା ଆସିଲା ତାପରେ ଆଉ ଗୋଟେ ଦୌଡ଼ା ଦୌଡ଼ା ଦୌଡ଼ା
ଆମେ ଅଛୁ ବୟସ ଏମିତି ବର୍ତ୍ତମାନ ଚାଲି ରହିଛି ଫାଇନାଲ୍ ମିଟିଙ୍ଗ ଶେଷ ବର୍ତ୍ତମାନ।